ନମସ୍କାର ଦର୍ଶକ ବନ୍ଧୁ। ଶୁଣାଯାଉଥିଲା ଦୀପାବଳିରେ ସୁଭଦ୍ରା ଟଙ୍କାର ତୃତୀୟ ପର୍ଯ୍ୟାୟ ଆସିବ, କିନ୍ତୁ ଏଇଟା ଆସିବନି। ସେଇଟା ଡିସେମ୍ବର ଭିତରେ ଆସିବ। ଆପଣମାନେ ଜାଣି ରଖନ୍ତୁ। ଚାଲିବ। ପାଖାପାଖି 1 କୋଟି 7 ଲକ୍ଷ ଆପ୍ଲିକେସନ ଆସି ସାରିଲାଣି। ତେଣୁ ମୁଁ ଭାବୁଛି ଆମେ ଡିସେମ୍ବର ପୂର୍ବରୁ କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବା ପାଇଁ ସଫଳ ହବୁ। ବର୍ତ୍ତମାନ ସୁଦ୍ଧା 1 କୋଟି 7 ଲକ୍ଷ ପାଖାପାଖି ଫର୍ମ ଆସିଗଲାଣି। ତେଣୁ ଆଉ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ, ପାଖାପାଖି 60 ଲକ୍ଷ ମା ଭଉଣୀମାନେ ସୁଭଦ୍ରା ଟଙ୍କା ପାଇସାରିଲେଣି। ଆଉ ଯେଉଁ ବାକି ରହିଲେ, ଡିସେମ୍ବର ଭିତରେ ପାଇବେ। ଶୁଣନ୍ତୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ 1 କୋଟି 7 ଲକ୍ଷ ଆପ୍ଲିକେସନ ଆସି ସାରିଲାଣି। ତେଣୁ ମୁଁ ଭାବୁଛି ଆମେ ଡିସେମ୍ବର ପୂର୍ବରୁ କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବା ପାଇଁ ସଫଳ ହବୁ। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ୍ ନିଜେ କହିଛନ୍ତି କି ଯେ କି ଆପଣ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଆଉ ଯେଉଁ ବାକି ରହିଲେ 40 ଲକ୍ଷ, ସେମାନଙ୍କୁ ମିଳିଯିବ। ପ୍ରାୟ 60 ଲକ୍ଷ ପାଇଯାନ୍ତି, ଆଉ 40 ଲକ୍ଷ ହେଲେ କୋଟିଏ। ଡିସେମ୍ବର ପୂର୍ବରୁ କୋଟିଏ ପର୍ଯ୍ୟନ୍ତ ଟଙ୍କା ପେମେଣ୍ଟ ହୋଇଯିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ନିଜେ ପ୍ରତିଭା ପରିଡ଼ା ଏଇଟା ଘୋଷଣା କରିଛନ୍ତି ଆଜି। ତେଣୁ ଆପଣମାନେ ଯେଉଁ ଭାବୁଥିଲେ ଦୀପାବଳିରେ ଆମକୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଆପଣମାନଙ୍କୁ ଟଙ୍କା ମିଳିବ, ସେଇଟା ମିଳିବା ନାହିଁ। ଏଇଟା ଆପଣଙ୍କୁ ନଭେମ୍ବର ଡିସେମ୍ବର ମାସ ଭିତରେ କୌଣସି ଗୋଟେ ଦିନ ସେ ଘୋଷଣା କରିକି ଆପଣମାନଙ୍କୁ ପେମେଣ୍ଟ ଦେବେ। ତେଣୁ ଆପଣମାନେ ଯେଉଁ ଆଗୁଆ ସବୁ ବିଭିନ୍ନ ସୋସିଆଲ ମିଡ଼ିଆ ସବୁଥିରେ ଜାଣୁଥିଲେ, ସମସ୍ତେ ଜାଣିଥିଲେ ଯେ ଦୀପାବଳିରେ ସୁଭଦ୍ରା ଟଙ୍କାର ତୃତୀୟ ପର୍ଯ୍ୟାୟ ମିଳିବ, ସେଇଟା ମିଳିବାର ପ୍ରଶ୍ନ ଉଠୁନି। କାରଣ ଆସନ୍ତାକାଲି ଦୀପାବଳି, ତା ପୂର୍ବରୁ ଆଜିଠୁ ବି କହିଦେଇଥାନ୍ତେ ଯେ ମିଳିବ କି ନାହିଁ। ଆଜି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି ଯେ କି ସେ ଆପଣଙ୍କୁ ଡିସେମ୍ବର ଭିତରେ ଆପଣଙ୍କୁ ପେମେଣ୍ଟ ଦେବେ। ଆଉ ଯେଉଁ ଯେଉଁମାନେ ସବୁ ପାଇନାହାନ୍ତି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି କର୍ମୀ, ଏମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ସେମାନଙ୍କର ରିଚେକିଂ ହୋଇକରି ସେମାନଙ୍କୁ ଆଉଥରେ ଯୋଗ୍ୟ ବିବେଚିତ କରାଯିବ। ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ତ ମିଳିବନି। ଯେଉଁମାନେ ଭୁଲବଶତଃ ଅଯୋଗ୍ୟରେ ରିଜେକ୍ଟ ଲିଷ୍ଟରେ ହେଇଯାଇଛନ୍ତି, ସେମାନଙ୍କୁ ଆଉ ଥରେ ଭେରିଫିକେସନ୍ ହୋଇକି ତାଙ୍କୁ ଫର୍ମଟି ପଡ଼ିବ। ତେଣୁ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ତେଣୁ ଆପଣମାନେ ଯଦି ଭାବୁଥିଲେ ଯେ ଦୀପାବଳିରେ ଆମକୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ, ଏଇଟା ମିଳିବନି। ଏଇଟା ହେଲା ଗୋଟେ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ବା ଅପଡେଟ୍ ନ୍ୟୁଜ୍ ଯେ କି ଦୀପାବଳି ଆସନ୍ତାକାଲି, ଆପଣଙ୍କୁ ଟଙ୍କା ମିଳୁନି। ସେଇଟା ଆପଣଙ୍କୁ ଆସନ୍ତା ଡିସେମ୍ବର ମାସ ଭିତରେ, 2 ମାସ ଭିତରେ ଆପଣଙ୍କୁ ଯେକୌଣସି ଦିନ ଗୋଟେ ପେମେଣ୍ଟ ହେବ। ତେଣୁ ଆପଣମାନେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ।